ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ସବୁ ପିସିସି ମେମ୍ବର ଏଆଇସିସି ମେମ୍ବର କଂଗ୍ରେସ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ମହିଳା କଂଗ୍ରେସ ସମସ୍ତେ ଆମେ ଏକତ୍ରିତ ହୋଇ ତାଙ୍କୁ 100 ଭାଗ ଭୋଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ସେୟା ହେବ କାରଣ ନେହୁରୁ ପରିବାର ତରଫରୁ ସେ ଠିଆ ହୋଇଛନ୍ତି ନେହୁରୁ ପରିବାର ତାଙ୍କୁ ବ୍ଲକ ସଭାପତି କରିଥିଲେ ତାଙ୍କୁ ଜିଲ୍ଲା ଉପସଭାପତି କରିଥିଲେ ଜିଲ୍ଲା ସଭାପତି କରିଥିଲେ ରାଜ୍ୟ ଉପସଭାପତି କରିଥିଲେ ରାଜ୍ୟସଭାପତି କରିଥିଲେ 9 ଥର ସେ MLA 5 ଥର ମନ୍ତ୍ରୀ 2 ଥର ଲୋକସଭା ଲିଡର ଫେରେ ରାଜ୍ୟସଭା ଲିଡର ବଢ଼ିଆ ଲିଡର ଆଉ ସେ ନିଶ୍ଚୟ ଜିତିବେ।